ନମସ୍କାର, ମୁଁ ସୌମ୍ୟରଞ୍ଜନ ମହାନ୍ତି। ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ସବୁ ସମୟରେ ସମାଜରେ ଗୋଟେ ବିଧି ବ୍ୟବସ୍ଥା ଥାଏ। ସେତେବେଳେ ରାଜତନ୍ତ୍ର ସମୟରେ ବି କିଛି ବିଧି ବ୍ୟବସ୍ଥା ଥିଲା। ଆଜିର ଗଣତନ୍ତ୍ରରେ ବି କିଛି କାନୁନ ବ୍ୟବସ୍ଥା ଅଛି। ଯଦି କୌଣସି ଅପରାଧ ଘଟେ ବା ସମସ୍ୟା ଆସେ, ପ୍ରଥମେ ଆମେ ସାଧାରଣତଃ ପୋଲିସକୁ ଜଣାଉ। ଯଦି ଗୁରୁତର ଥାଏ, ଆମେ ଏଫଆଇଆର ମଧ୍ୟ ଲେଖୁ। ତାପରେ ପୋଲିସ ସେ ଘଟଣାର ତଦନ୍ତ କରେ। ଯଦି ଆବଶ୍ୟକ ମନେ ହୁଏ, ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆସିଥାଏ, ସେ ଲୋକକୁ ଗିରଫ କରେ ଆଉ ନିଜ ପୋଲିସ କଷ୍ଟଡିରେ ରଖେ। ପୋଲିସ କଷ୍ଟଡିରେ ରଖିବାର 24 ଘଣ୍ଟା ଭିତରେ ଭିତରେ ପୋଲିସ ସେ ବ୍ୟକ୍ତିଙ୍କୁ ବିଚାରପତିଙ୍କ ସାମ୍ନାରେ ବା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପେଶ କରେ। ଯଦି ତାର ବେଲ୍ ମିଳେ, ତେବେ ସର୍ତ୍ତମୂଳକ ଜାମିନ ମିଳେ। ଯଦି ମାଜିଷ୍ଟ୍ରେଟ ବେଲ୍ ନ ଦିଅନ୍ତି, ତେବେ ପୋଲିସ କଷ୍ଟଡିରୁ ସେ ଲୋକକୁ ଜୁଡ଼ିସିଆଲ କଷ୍ଟଡି ବା ନ୍ୟାୟିକ ହାଜତକୁ ପଠାଇ ଦିଆଯାଏ ବା ଜେଲକୁ ପଠାଇ ଦିଆଯାଏ। ଏହି ସମ୍ପୂର୍ଣ୍ଣ ନ୍ୟାୟିକ ପ୍ରକ୍ରିୟାଟି ଚେକ୍ ଆଣ୍ଡ ବାଲାନ୍ସରେ ଚାଲେ। ସାଧାରଣତଃ ଏଠାରେ ଚାରୋଟି ପକ୍ଷ ଥାଏ। ପ୍ରଥମ ପକ୍ଷ ହେଉଛି ଅଭିଯୋଗକାରୀ, ଦ୍ୱିତୀୟ ପକ୍ଷ ଯାହା ନାଁରେ ଅଭିଯୋଗ ଆସିଥାଏ, ତୃତୀୟ ପକ୍ଷ ତଦନ୍ତକାରୀ ସଂସ୍ଥା ବା ଆମେ ପୋଲିସ, ସିବିଆଇ, ସିଆଇଡି ଯିଏ ବି ହେଇପାରେ ଏବଂ ଚତୁର୍ଥ ପକ୍ଷ ହେଉଛି ନ୍ୟାୟାଳୟ, ବିଚାରପତି। ନ୍ୟାୟିକ ପ୍ରକ୍ରିୟାରେ ଏକଥାକୁ ସୁନିଶ୍ଚିତ କରାଯାଏ ଯେ ଯେମିତି ଅପରାଧୀଟିଏ ଖସି ନଯାଏ ଏବଂ ମିଥ୍ୟା ଅଭିଯୋଗରେ ଯେମିତି କୌଣସି ଲୋକକୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ ବା ତାକୁ ହଇରାଣ ହରକତ ନ କରାଯାଏ। ତଥାପି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅନୁସରଣ କଲା ପରେ ମଧ୍ୟ ଯଦି କେତେବେଳେ ବେଳେ ବେଳେ ତଦନ୍ତକାରୀ ସଂସ୍ଥା ସହିତ କୌଣସି ପକ୍ଷର ସାଠଗାଣ୍ଠ ହୁଏ ବା ଯଦି କୌଣସି ନ୍ୟାୟିକ ପ୍ରକ୍ରିୟାରେ ଥିବା ବିଚାରପତିଙ୍କର କୌଣସି ପକ୍ଷ ସହିତ ସମ୍ପୃକ୍ତି ଥାଏ, ତେବେ ସେ ସମ୍ପୂର୍ଣ୍ଣ ନ୍ୟାୟ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅନୁସରଣ ନ କରି କାନୁନକୁ ହାତକୁ ନେଇ ନିଆଯାଏ, ତେବେ ଗତ ଗୁରୁବାର ଘଟିଥିବା ବାଲିଅନ୍ତାର ଘଟଣାଟି ଠିକ୍ ଏଇଭଳି। ଏ ଘଟଣାରେ ଦୁଇଟି ପକ୍ଷ ଅଛି। ପ୍ରଥମ ପକ୍ଷ ଯେଉଁ ଝିଅ ଦୁଇ ଜଣ ଅଛନ୍ତି, ସେମାନଙ୍କ କହିବା ଅନୁଯାୟୀ ସେମାନେ ସ୍କୁଟିରେ ଆସୁଥିବା ସମୟରେ ଦୁଇ ଜଣ ଯୁବକ ସେମାନଙ୍କ ସ୍କୁଟିକୁ ଧକ୍କା ଦେଲେ। ଏମାନେ ପଡ଼ିଗଲା ପରେ ସେମାନଙ୍କ ସହିତ ଅସଦ୍ ବ୍ୟବହାର କଲେ। ଇଏ ଗୋଟେ ପକ୍ଷ, ଯାହାର ପରିଣାମ ସ୍ୱରୂପ ସ୍ଥାନୀୟ ଲୋକ ଏକାଠି ହେଲେ ଏବଂ କାନୁନକୁ ହାତକୁ ନେଲେ। ଦ୍ୱିତୀୟ ପକ୍ଷ ହେଉଛି ସେଇ ଦୁଇ ଜଣ ଯୁବକଙ୍କର, ଯେଉଁଥିରୁ ଜଣେ ଯୁବକ ନାହାନ୍ତି, ସୌମ୍ୟରଞ୍ଜନ ସ୍ୱାଇଁ, ସେ ମୃତ, ଯାହାର ମୃତ୍ୟୁ ହୋଇସାରିଛି ଏବଂ ଦ୍ୱିତୀୟ ଜଣଙ୍କ ସେଥିରେ ଅଛନ୍ତି ତାଙ୍କର ସାଥୀ ଓମ୍। ତାଙ୍କ କହିବା ଅନୁଯାୟୀ ସେମାନେ କୌଣସି ଏକ କାମରେ ଯାଉଥିବା ବେଳେ ହୁଏତ ଓମ୍ଙ୍କ କହିବା ଅନୁଯାୟୀ ସୌମ୍ୟରଞ୍ଜନଙ୍କୁ ବାତ ଆସିଛି ବା ସେମିତି କିଛି ହେଇଛି, ଯାହାର ପ୍ରତିକ୍ରିୟା ସ୍ୱରୂପ ସେ ପ୍ରଥମେ ଓମ୍କୁ, ଓମ୍ଙ୍କ ବେକକୁ ଜୋର ଜାବୁଡ଼ି ଧରି ପଛକୁ ଟାଣିଛନ୍ତି। ଭାରସାମ୍ୟ ହରାଇ ସେମାନଙ୍କ ଗାଡ଼ି ଯାଇ ମାଡ଼ ହେଇଛି ସେ ଦୁଇ ସେ ଯେଉଁ ଝିଅ ଦୁଇ ଜଣଙ୍କ ଗାଡ଼ିରେ। ତାପରେ ସେମାନେ ପଡ଼ିଗଲା ପରେ ସୌମ୍ୟ ସେଥିରୁ ଜଣେ ଝିଅକୁ ଆକ୍ରମଣ କରିଛି, ଚାପୁଡ଼ା ମାରିଛି। ଦୁଇଟି କାହାଣୀର ଭିତରକୁ ନ ଯାଇ କୋଉ ପକ୍ଷ ସତ ହେଇପାରେ, କୋଉ ପକ୍ଷ ମିଛ ହୋଇଥାଇପାରେ, ତାହା ତ ପୋଲିସ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଏଇଠି ଯେଉଁ ଘଟଣାଟି ଘଟିଲା, ସେଇଟା ହେଉଛି ସମାଜ ପାଇଁ ଚିନ୍ତାଜନକ। ଯେତେବେଳେ ଏମିତି କିଛି ଘଟଣା ଘଟିଲା, ସେତେବେଳେ ସ୍ଥାନୀୟ ଲୋକ ଏକାଠି ହେଇଗଲେ ଏବଂ ତଥାକଥିତ ଅସଦାଚରଣ କରୁଥିବା ସୌମ୍ୟକୁ କାବୁକୁ ନେବା ପାଇଁ ଚେଷ୍ଟା କଲେ, ଯୋଉଟା ଠିକ କଥା। କିନ୍ତୁ ଜଣେ ଯୁବକକୁ କାବୁକୁ ନେବା ପର୍ଯ୍ୟନ୍ତ ଠିକ ଥିଲା। ସେଠି ଅନ୍ତତଃ ସାଧାରଣ ଜ୍ଞାନ ରହିବା କଥା କି ନ୍ୟାୟିକ ପ୍ରକ୍ରିୟାରେ ଆମେ ପୋଲିସକୁ ଖବର ଦେବା, ପୋଲିସ ହାତରେ ଆମେ ଯାହା ନାଁରେ ଅଭିଯୋଗ ଅଛି ବା ଏଠି ଯିଏକୁ ଆମେ ଅପରାଧୀ ବୋଲି ଭାବୁଛନ୍ତି, ତାକୁ ପୋଲିସ ହାତରେ ଦେବା କଥା। ପୋଲିସ ସେଠୁ ନ୍ୟାୟିକ ପ୍ରକ୍ରିୟାକୁ ଆଗକୁ ନେବ। କିନ୍ତୁ ପୋଲିସ ଆସିବା ଭିତରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଫିଜିକାଲ ଆସଲ୍ଟ କରିବା, ମାଡ଼ ମାରିବା, ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିବା, ତାଙ୍କ ମୁହଁକୁ, ତାଙ୍କ ପେଟକୁ ଗୋଇଠା ମାରିବା, ବାଉଁଶରେ ବାଡ଼େଇବା, ଲୁହା ଛଡ଼ରେ ବାଡ଼େଇବା କ'ଣ ଦର୍ଶାଉଛି? ଏଠି ଭିଡ଼ କାନୁନକୁ ନିଜ ହାତକୁ ନେଉଛି। ସେ ଆମେ ଭିଡ଼ିଓରେ ଯାହା ଦେଖିପାରୁଥିବା, ପ୍ରାୟତଃ 15-20 ଜଣ ସ୍ଥାନୀୟ ଲୋକ ଅତ୍ୟନ୍ତ ନିର୍ମମ ଭାବରେ ସୌମ୍ୟରଞ୍ଜନକୁ ଆକ୍ରମଣ କରୁଛନ୍ତି। ଆଉ ସୌମ୍ୟରଞ୍ଜନଙ୍କ ପାଟିରୁ ବାହାରୁଥିବା ଶବ୍ଦ ମଧ୍ୟ କିଛି ଗୋଟେ କିମ୍ବୁଦ କିମ୍ବାକାର ଆଶ୍ଚର୍ଯ୍ୟ ଲାଗୁଛି, ଯୋଉଟା ହୁଏତ ତାଙ୍କ ସାଥୀ ଓମ୍ କହୁଥିବା ଅନୁଯାୟୀ ସେ ସେତେବେଳେ ନିଜ ନିୟନ୍ତ୍ରଣରେ ନାହାନ୍ତି, ହୁଏତ ବାତ ମାରିଛି, ଯାହା ବି। କିନ୍ତୁ ସୌମ୍ୟର ହାତକୁ ବାନ୍ଧିଦେଲା ପରେ, ତା ଗୋଡ଼କୁ ବାନ୍ଧିଦେଲା ପରେ, ଯେତେବେଳେ ସେ ସେଠାରୁ ଆଉ ଖସି ଯାଇପାରିବ ନାହିଁ, ସେ ପର୍ଯ୍ୟନ୍ତ ପୋଲିସର ଆସିବାକୁ ଅପେକ୍ଷା ନ କରି କାନୁନକୁ ହାତକୁ ନେଇ ଜଣକୁ ନିର୍ମମ ଭାବରେ ବାଡ଼େଇବା କୋଉ ଭଳିଆ ନ୍ୟାୟିକ ପ୍ରକ୍ରିୟା? ପୋଲିସ ଆସିଛି, ପିସିଆର ଆସିଛି, ପିସିଆର ଉପସ୍ଥିତିରେ ମଧ୍ୟ ସୌମ୍ୟକୁ ମାଡ଼ ହେଇଛି ବୋଲି ସୌମ୍ୟଙ୍କୁ ସାଙ୍ଗରେ ନେଉଥିବା ତାଙ୍କ ସାଥୀ ଓମ୍ ପ୍ରକାଶ କରିଛନ୍ତି। ତାହେଲେ ସେ ପୋଲିସ, ଯୋଉ ପିସିଆର ଯୋଉ ପୋଲିସ ଅଧିକାରୀ ଜଣକ ଆସିଥିଲେ, ସେ କିଏ? ତାଙ୍କ ବିରୁଦ୍ଧରେ କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? ସିଏ ଆସିଲା ପରେ ଲୋକଙ୍କୁ ଧମକେଇଛନ୍ତି କି ନାହିଁ? ପୋଲିସ ଯଦି ସାଧାରଣତଃ ନିଜ ମୋବାଇଲ କାଢ଼ି ଭିଡ଼ିଓ କରିଥାନ୍ତା, ବାଡ଼ଉଥିବା ଲୋକ ରହିଯାଇଥାନ୍ତେ। ସେତିକି ପୋଲିସ କରିଛି କି? ତେଣୁ ଏଠାରେ ପ୍ରଶ୍ନ କେବଳ କାନୁନକୁ ହାତକୁ ନେଇଥିବା ସେ ଭିଡ଼କୁ ନୁହେଁ, ସେ ଲୋକମାନଙ୍କୁ ନୁହେଁ। ଏଠି ପ୍ରଶ୍ନ ମଧ୍ୟ ସେଇ ପୋଲିସକୁ, ଯୋଉ ପୋଲିସ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ସୌମ୍ୟରଞ୍ଜନଙ୍କୁ ବଞ୍ଚାଇ ପାରିଥାନ୍ତା। ସୌମ୍ୟରଞ୍ଜନଙ୍କର ମାଙ୍କ ଅଭିଯୋଗ ଅନୁଯାୟୀ ସୌମ୍ୟରଞ୍ଜନ ମୃତଙ୍କ ମୃତ୍ୟୁ ପରେ ପୋଲିସ ଏ ଘଟଣାକୁ ରଫାଦଫା କରିଦେବା ପାଇଁ, ଚାପି ଦେବା ପାଇଁ ତାଙ୍କ ମାଙ୍କୁ ପଇସା ମଧ୍ୟ ଯାଚିଛି। ଯଦି ପୋଲିସ ଠିକ ସମୟରେ ଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଆଜି ଏ ପ୍ରଶ୍ନ ତା ଉପରେ ଉଠିନଥାନ୍ତା କି ତାକୁ ଲୋକ ହସା ହେବାକୁ ପଡ଼ିନଥାନ୍ତା। ଏଇ ଯୋଉ ଭିଡ଼ତନ୍ତ୍ର, କାନୁନକୁ ହାତକୁ ନେଇଯିବାର ଯୋଉ ମାନସିକତା, ତାହା କେତେ ଦୂର ଠିକ, କେତେ ଦୂର ଭୁଲ? ଭିଡ଼ କାନୁନକୁ ନିଜ ହାତକୁ ନେବା ଏ ପ୍ରଥମ ଘଟଣା ନୁହେଁ। ଗତ କିଛି ବର୍ଷ ଧରି ସାରା ଭାରତରେ ଏ ଘଟଣା ଆମେ ଦେଖୁଛନ୍ତି। ସେ 2017 ମସିହାରେ ରାଜସ୍ଥାନର ପେଲୁ ଖାନ ଘଟଣା ହଉ କି 2019ରେ ଝାଡ଼ଖଣ୍ଡର ତାବ୍ରେଜ ଅନସାରୀ ଘଟଣା ହଉ କି 2024ରେ ହରିୟାଣାର ଆର୍ୟନ ମିଶ୍ର ଘଟଣା ହଉ। ଆଉ ଯଦି ଓଡ଼ିଶା କଥାକୁ ଆସିବା, ଗତ ବର୍ଷ ଗଞ୍ଜାମରେ 2 ଜଣ ଦଳିତ ସମ୍ପ୍ରଦାୟର ଲୋକଙ୍କୁ କିଛି ତଥାକଥିତ ଗୋରକ୍ଷକମାନେ ଆଣ୍ଠୁରେ ଚଲେଇ ଚଲେଇ ରାସ୍ତାରେ ନେବା, ତାଙ୍କୁ ଜବରଦସ୍ତି ଗୋମୂତ୍ର ପିଆଇବା ଘଟଣା ଆପଣ ସମସ୍ତେ ଜାଣିଛନ୍ତି। ଗତ ବର୍ଷ ଦୁର୍ଗା ପୂଜା ସମୟରେ କଟକରେ ଭିଡ଼ ଏକାଠି ହେଇ ଦୁଇ ଦୁଇ ପକ୍ଷ ଭିତରେ କାନୁନକୁ ହାତକୁ ନେବା ଘଟଣା ମଧ୍ୟ ଆପଣ ଜାଣିଛନ୍ତି। ଏଇ ବର୍ଷ ଜାନୁଆରୀ ମାସରେ ବାଲେଶ୍ୱରରେ ଶେଖ ମହମ୍ମଦ ନାମକ ଗୋଟେ ଲୋକ ଉପରେ ଗୋଷ୍ଠୀବଦ୍ଧ ଆକ୍ରମଣ କଥା ମଧ୍ୟ ଆପଣ ଜାଣିଛନ୍ତି। ଅଭିଯୋଗ ଥିଲା, ସେ କୁଆଡ଼େ ଗୋଚାଲାଣ କରୁଥିଲା। ଗାଈ ବଳଦ କିଣା ବିକା ଓଡ଼ିଶାରେ ଏକ ବିଧି ବ୍ୟବସ୍ଥା ବା କାନୁନ ପ୍ରଣୋଦିତ କଥା। କିଛି ଗାଈ ବିକିପାରିବେ, ଗାଈ ବଳଦ ବିକିପାରିବେ, କିଛି ଗାଈ ବଳଦ କିଣିପାରିବେ। ଯେଉଁମାନେ କିଣିଥିବେ, ସେ ତ ଗୋଟେ ସ୍ଥାନରେ ସ୍ଥାନ ନେବେ। କେତେବେଳେ ଗାଈ ଗାଈ ନାଁରେ, କେତେବେଳେ ଧର୍ମ ନାଁରେ, କେତେବେଳେ ଜାତି ନାଁରେ ଭିଡ଼ ଯେତେବେଳେ ହିଂସ୍ର ହେଇଯାଉଛି, କାନୁନକୁ ନିଜ ହାତକୁ ନେଉଛି, ସେତେବେଳେ ଯାହା ଘଟଣା ଘଟୁଛି, ସେତେବେଳେ ଉଭୟ ପକ୍ଷ, ଯାହା ସହିତ ଘଟଣା ଘଟୁଛି ଏବଂ ଯେଉଁମାନେ ଘଟଉଛନ୍ତି, ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ତଥାପି ବି ଜନମାନସରେ ଏ ଭିଡ଼ ଭିତରେ ଏ ହିଂସ୍ରତା ଆସୁଛି କୋଉଠୁ? ଭିଡ଼ ଯେତେବେଳେ କାନୁନକୁ ନିଜ ହାତକୁ ନିଏ, ସେ ଘଟଣାରେ ଲାଭ କାହାର ହୁଏ, କ୍ଷତି କାହାର ହୁଏ? ଲାଭ ତ କାହାର ହୁଏ ନାହିଁ। ହଁ, ଯଦି କୌଣସି ଗୋଷ୍ଠୀ ନିଜର ରାଜନୈତିକ ଲାଭ ପାଇଁ ଭିଡ଼କୁ ପ୍ରାୟୋଜିତ ଢଙ୍ଗରେ ବ୍ୟବହାର କରି ଏଇଭଳିଆ ଘଟଣା ଘଟାଏ, ତେବେ ହୁଏତ ସେଇ ଗୋଷ୍ଠୀକୁ ଲାଭ ହୋଇପାରେ। କିନ୍ତୁ ଯାହାର ଲାଭ ହୁଏ, ସେ କେତେବେଳେ ଘଟଣାରେ ନଥାଏ, ସେ ପ୍ରଚ୍ଛଦପଟରେ ଥାଏ। ସାମ୍ନାରେ କୋଉମାନେ ଥାନ୍ତି? ସାଧାରଣ ଲୋକ, ଆପଣଙ୍କ ମୋ ଭଳି ସାଧାରଣ ଲୋକ, ଯେଉଁମାନେ କାନୁନକୁ ହାତକୁ ନିଅନ୍ତି। କିନ୍ତୁ ଯୋଉ ଘଟଣା ପ୍ରାୟୋଜିତ ନଥାଏ, ସାଧାରଣ ଲୋକ କାନୁନର ପ୍ରକ୍ରିୟାକୁ ନ ବୁଝି କାନୁନକୁ ହାତକୁ ନିଅନ୍ତି, ହିଂସ୍ର ହେଇଯାଆନ୍ତି, ସେତେବେଳେ କାହାର ଲାଭ ହୁଏ? କାହାର ଲାଭ ହୁଏନି, କିନ୍ତୁ କ୍ଷତି ସମସ୍ତଙ୍କର ହୁଏ। ଯାହା ସହିତ ଘଟଣା ଘଟେ, ତା ସହିତ ତ କ୍ଷତି ହୁଏ। ଯୋଉ ସୌମ୍ୟରଞ୍ଜନ ସ୍ୱାଇଁ ଚାଲିଗଲେ, ତାଙ୍କର ତ, ତାଙ୍କ ପରିବାରର ତ ଅପୂରଣୀୟ କ୍ଷତି ଘଟିଗଲା। କିନ୍ତୁ ଯୋଉମାନେ ସେ ଘଟଣାରେ ଲିପ୍ତ ଥିଲେ, ଆଜି ଯାହାକୁ ଯୋଉ 6 ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ପରିବାର କଥା ବି ଥରେ ଭାବନ୍ତୁ, ସେମାନଙ୍କ କଥା ବି ଥରେ ଭାବନ୍ତୁ। ଆଜି ସେମାନେ ଜେଲରେ ଅନୁତପ୍ତ କରୁଥିବେ, ମୁଁ କାହିଁ ସେ ଜାଗାରେ ଥିଲି? କାହିଁକି ମୁଁ ନିଜ ଉପରେ ନିୟନ୍ତ୍ରଣ, ନିଜକୁ ନିୟନ୍ତ୍ରଣରେ ନ ରଖି ସେ ଘଟଣାରେ ଲିପ୍ତ ହେଲି? ସେମାନେ ନିଜେ ଜାଣିନଥିବେ କେତେ ଦିନ ସେମାନେ ଜେଲରେ ରହିବେ। ତାଙ୍କର କ'ଣ ଲାଭ ହେଲା? ତେଣୁ ସମାଜରେ ଯେତେବେଳେ କିଛି ଅସଙ୍ଗତି ଘଟୁଛି, ଯେତେବେଳେ ଅନ୍ୟାୟ ଘଟୁଛି, ତାର ପ୍ରତିବାଦ କରିବା ଭଲ କଥା। କିନ୍ତୁ କାନୁନର ପରିସୀମା ଭିତରେ ରହିକି ତାକୁ କରିବା କଥା। ପୋଲିସକୁ ଡାକିବା କଥା, ଗଣମାଧ୍ୟମକୁ ଡାକିବା କଥା। କିନ୍ତୁ ତାହା ନକରି ଯେତେବେଳେ ନିଜେ କାନୁନକୁ ହାତକୁ ନେଇଯିବ, ତେବେ ତ ଏଇଭଳିଆ ଘଟଣା ଘଟିବ। ଆଜି ଯୋଉ 6 ଜଣ ଗିରଫ ହେଇଛନ୍ତି ବା ଆଗକୁ ଯଦି କେତେ ଜଣ ଗିରଫ ହୁଅନ୍ତି, ସେମାନଙ୍କର ପରିବାର ଉପରେ କ'ଣ ବିତୁଥିବ? ସେମାନେ ବି ପ୍ରାର୍ଥନା କରୁଥିବେ, ସେ ଘଟଣାରେ ହୁଏତ ସେମାନେ ନଥିଲେ ଭାରି ଭଲ ହେଇଥାନ୍ତା। ତେଣୁ ସମାଜରେ ଏଇ ଯୋଉ ଭିଡ଼ତନ୍ତ୍ରର କ୍ରମବୃଦ୍ଧି ଘଟୁଛି, ସମାଜରେ ଯୋଉ ଏଇ ହିଂସ୍ରତା, ହିଂସ୍ର ବଢୁଛି, ସମାଜକୁ କ'ଣ ଏହା ଉପରେ ଥରେ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ? ଭିଡ଼ ଉପରେ ନିୟନ୍ତ୍ରଣ ଥରେ ହାରିଗଲେ ପୁଣି ତା ଉପରେ ନିୟନ୍ତ୍ରଣ ଆଣିବା ଭାରି କଷ୍ଟକର କଥା। ସେ ଯଦି ଭିଡ଼ ହିଂସ୍ର ହେଇଯାଏ ଆଉ ତା ସମ୍ମୁଖରେ ଯିଏ ବି ପଡ଼େ, ତାର ଅପୂରଣୀୟ କ୍ଷତି ହୁଏ। ସେ ଲୋକଟି ସେ ସୌମ୍ୟରଞ୍ଜନ ସ୍ୱାଇଁ ହେଇପାରେ, କେତେବେଳେ ଆପଣଙ୍କର କେହି ବନ୍ଧୁବାନ୍ଧବ ହେଇପାରନ୍ତି, କେତେବେଳେ ମୁଁ ହେଇପାରେ, କେହି ବି ହେଇପାରନ୍ତି। ତେଣୁ ଗୋଟିଏ ସୁସ୍ଥ ଆଉ ଶିକ୍ଷିତ ସମାଜ ସବୁବେଳେ ଏ ହିଂସ୍ର ଠାରୁ ଦୂରେ ରହିବାର ଆବଶ୍ୟକତା ଅଛି, ଏ ଭିଡ଼ତନ୍ତ୍ର ଠାରୁ ଦୂରେ ରହିବାର ଆବଶ୍ୟକତା ଅଛି। ଆଉ ଭିଡ଼ତନ୍ତ୍ରକୁ ପ୍ରୋତ୍ସାହନ କରୁଥିବା କୌଣସି ଗୋଷ୍ଠୀ, ତାକୁ ଚିହ୍ନିତ କରି ତା ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଶେଷରେ ଆମେ ଏହା ଆଶା କରିବା, ଏ ସମାଜ ଶୃଙ୍ଖଳିତ ରହୁ। ସମାଜରେ ଘଟୁଥିବା ଅନ୍ୟାୟ ଆଉ ଅସଙ୍ଗତି ବିରୁଦ୍ଧରେ ଲୋକ ପ୍ରତିବାଦ କରନ୍ତୁ, କିନ୍ତୁ ନିଜର ସୀମାରେ ଭିତରେ ରହି ପ୍ରତିବାଦ କରନ୍ତୁ। କାନୁନକୁ ହାତକୁ ନିଅନ୍ତୁ ନାହିଁ। ଗଣତନ୍ତ୍ର ଉପରେ ଭିଡ଼ତନ୍ତ୍ର ବଳିଆନ ନ ହେଇଯାଉ। ନମସ୍କାର, ମୁଁ ସୌମ୍ୟରଞ୍ଜନ।